हेलो स्टूडेंट्स, आज आम विषय वस्तु रमादेवी यूनिवर्सिटी फिफ्थ सेमेस्टर डीएससी पेपर वन हिस्ट्री ऑफ यूनाइटेड स्टेट्स ऑफ अमेरिका यूनिट वन क्वेश्चन क्रिस्टोफर कोलंबस अमेरिका आविष्कार उपर एक विस्तृत बरणी प्रदान कर किंबा राइट ए डिस्क्रिप्टिव नोट ऑन द डिस्कवरी ऑफ अमेरिका बाय क्रिस्टोफर कोलंबस। ओके स्टूडेंट्स, एबे हम आरंभ करिबा। एक्चुअली क्रिस्टोफर कोलंबस जेनोआर एक दरिद्र परिवार रे 1451 ख्रीष्टाब्दरे जन्मग्रहण करितबा ई साहसी नाविक खूब उच्चाभिलाषी थिले। युवावस्था रे से पुर्तगाल रो नौ विभाग रे जोगदे ब्रिटेन ओ आइसलैंड इत्यादि राष्ट्र को गस्त करितिले। से टोस्कानेलिंकर भौगोलिक पुस्तक द्वारा अनुप्राणित हो गोलाकार पृथ्वीर पश्चिम दिगरे आटलांटिक महासागर रे यात्रा करी पूर्वरे चीन ओ भारत आदि देश में पहुंची पारे बोली एक प्रकल्प बा योजना प्रस्तुत करथिले। तांकर ही स्वप्नर प्रकल्प को कार्यकारी करने को से दीर्घ 18 वर्ष काल पुर्तगाल ओ स्पेन रो शासक मानक प्रवर्तई थिले। बहुदिन पर्यंत तांको के आर्थिक सहाय्य देले नाही, परंतु तांकर ए महनीय प्रकल्प को ठीक रूपे बुझी नथिबा लोके तांको अनेक समालोचना मध्य करुथिले। किंतु उद्योगी पुरुष माने सेमानकर लक्ष्यपथरु सहजरे विच्युति होंते नाही। पुर्तगाल रो सम्राट जॉन द्वितीय ठारो निराश हेबा परे से निज देश त्याग करे स्पेन को चली आसिले। सेतेबेले सम्राट फर्डिनांड ओ साम्राज्ञी इसाबेला स्पेन रो शासन करुथिले। राणी इसाबेलांको प्रभावित करी कोलंबस किछि दिन परे सम्राटंकर पृष्ठपोषकता लाभ कले, किंतु शर्त रहिला जे एशिया महादेशरु अमाप धन सम्पद आनिबे एवं सेठारे समस्त अधिवासींको ख्रीष्ट धर्मरे अनुप्राणित करिबे। ग्रेनेडा युद्ध परे स्पेन सम्राट फर्डिनांड अगस्ट 3 तारीख 1492 ख्रीष्टाब्दरे कोलंबस को पालोस बंदररो 120 जन नाविकंक सह अन्य किछि ऐतिहासिक मानक मतरे 90 जन नाविकंक सह सांता मारिया पेंटा ओ निना नामक तीनिटी जहाजरे तांको स्वप्नर जलयात्रा पाई अनुमति देले। सेठारु सेमाने समुद्ररे 97 माइल यात्रा करिबा परे आटलांटिक महासागरर मरको उपकूलरे कानारी द्वीपरे पहुंची थिले। सेठरे एक मासरे विश्राम परे सेप्टेम्बर 3 तारिखरे एक दीर्घ यात्रा पई अत्यावश्यक द्रव्यगुड़ी संग्रह करी एक अनिर्दिष्ट जलयात्रे से बाहरी थिले। दिगंत विस्तारी महासागर बक्षरे दिन परे दिन निरवच्छिन्न भावे दीर्घ 5 सप्ताह धरी जहाजगुड़ी भासी चलिले। चतुर्दिगरे खाली नील समुद्रर जलराशि, केउठार हेले भूभागर चिन्हवर्ण नाही। जहाजरु खाद्य सामग्री ओ पानीय जल क्रमे सरी आसिला। नाविक माने हतोत्साह होइ पड़िले। सेमानक मधुरु केतेक विद्रोही होइ उठि कोलंबसंकर हत्या करि समुद्र रे फिंगी दे फेरि जिबाकु मनस्थ कले। किंतु कोलंबसंकर असीम धैर्य साहसिकता आत्मविश्वास एवं चातुर्यपूर्ण कथनशैली ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିଲା। ସୁନ୍ଦର ସୁନ୍ଦର କାହାଣୀ କହି ସେ ନାବିକମାନଙ୍କର ଉତ୍ସାହକୁ ବୃଦ୍ଧି କରୁଥିଲେ। ମାତ୍ର ଅକ୍ଟୋବର 10 ତାରିଖ ବେଳକୁ ଅବସ୍ଥା ଅସମ୍ଭାଳ ହୋଇପଡ଼ିଲା। ବିପଦରେ ଅଧୀର ନ ହୋଇ କଲମ୍ବସ୍ ସାଥୀ ନାବିକମାନଙ୍କୁ ଆଉ ମାତ୍ର 2 ଦିନ ଅଧିକ ଅପେକ୍ଷା କରିବାକୁ ଅନୁରୋଧ କଲେ। ପ୍ରକୃତରେ 2 ଦିନ ପରେ ହିଁ ଉଦ୍ୟୋଗୀ ପୁରୁଷ କଲମ୍ବସ୍ଙ୍କର ଭାଗ୍ୟର ବି ଉଦୟ ହେଲା ଏବଂ ସେମାନେ ସମୁଦ୍ରରେ ଏକ ପକ୍ଷୀର ବସା ଏବଂ କିଛି କଞ୍ଚା ଡାଳ ପତ୍ର ଭାସୁଥିବାର ଦେଖିଲେ। ସନ୍ଧ୍ୟାରେ ଦୂରରେ ନିଆଁ ଜଳୁଥିବାର ଦେଖି ସେମାନେ ନିଶ୍ଚୟ କୌଣସି ଏକ ଭୂଭାଗର ସମୀପବର୍ତ୍ତୀ ହୋଇଛନ୍ତି ବୋଲି ଆଶ୍ୱସ୍ତ ହେଲେ। ଶେଷରେ 2 ମାସ 9 ଦିନର ଯାତ୍ରା ପରେ ଅକ୍ଟୋବର 12 ତାରିଖ 1492 ଖ୍ରୀଷ୍ଟାବ୍ଦରେ ସେମାନେ ବାହାମା ଦ୍ୱୀପରେ ଅବତରଣ କରିଥିଲେ। କଲମ୍ବସ୍ ଭାରତରେ ପହଞ୍ଚି ଯାଇଛନ୍ତି ବୋଲି ଭାବି ଏହି ଦ୍ୱୀପକୁ ସାନ୍ ସାଲଭାଡର୍ ବୋଲି ନାମିତ କରିଥିଲେ। ତାପରେ ସେ କ୍ୟୁବା ଓ ହାଇତିରେ ପହଞ୍ଚି ତାହାକୁ ଏସିଆ ମହାଦେଶର ପ୍ରଧାନ ଭୂଭାଗ ବୋଲି ଭାବିଥିଲେ।
ସେଠାରେ ଅଧିବାସୀଙ୍କର ରଙ୍ଗ ଲୋହିତ ହୋଇଥିବାରୁ ସେମାନଙ୍କୁ ସେ ଲୋହିତ ଭାରତୀୟ ନାମ ଦେଲେ। ଏଠାରେ କିଛି ମାସ ଅତିବାହିତ କରିବା ପରେ ସେ ସ୍ପେନ୍କୁ ପ୍ରତ୍ୟାବର୍ତ୍ତନ କଲେ। ସାଙ୍ଗରେ ନିଜର ସଫଳ ଜଳଯାତ୍ରାର ପ୍ରମାଣ ସ୍ୱରୂପ କ୍ୟୁବାର କେତେଜଣ ଲୋହିତ ଅଧିବାସୀ ପଶୁପକ୍ଷୀ ସୁନା କଫି ଓ ଅନେକ ଦୁର୍ଲଭ ଗୁଳ୍ମଲତା ଧରି ଦୀର୍ଘ 7 ମାସ 15 ଦିନର ଯାତ୍ରା ପରେ ମାର୍ଚ୍ଚ 18 ତାରିଖ 1493 ଖ୍ରୀଷ୍ଟାବ୍ଦରେ କଲମ୍ବସ୍ ନିନା ଜାହାଜରେ ପାଲୋସ୍ ବନ୍ଦରରେ ପହଞ୍ଚିଲେ। ଫେରିବା ସମୟରେ ସାନ୍ତା ମରିଆ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇ ଜଳମଗ୍ନ ହୋଇଥିଲା ଏବଂ ତାହାର ନାବିକମାନେ ପିଣ୍ଟା ଜାହାଜରେ ନିନାର କିଛି ଦିନ ପରେ ସ୍ପେନ୍ରେ ପହଞ୍ଚିଥିଲେ। ସ୍ପେନ୍ର ଶାସକ ଓ ମହାରାଣୀଙ୍କ ସହ ବହୁ ଜନସାଧାରଣ କଲମ୍ବସ୍ ଓ ତାଙ୍କର ସହଯାତ୍ରୀମାନଙ୍କୁ ବିରୋଚିତ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଶୋଭାଯାତ୍ରାର ପୂର୍ବଭାଗରେ ଥିଲେ ସମ୍ରାଟ ଫର୍ଡିନାଣ୍ଡ ଓ ମହାରାଣୀ ଇସାବେଲା। କଲମ୍ବସ୍ଙ୍କର ଯାତ୍ରାର ସ୍ମାରକୀ ସ୍ୱରୂପ ରାଜଦମ୍ପତିଙ୍କୁ ସେ 6 ଜଣ ଲୋହିତ ଭାରତୀୟ, କିଛି ଦୁର୍ଲଭ ଗୁଳ୍ମଲତା ଓ ମୃତ ପକ୍ଷୀମାନଙ୍କର ସଂରକ୍ଷିତ ପ୍ରତିକୃତିମାନ ଉପହାର ଦେଇଥିଲେ। 1493 ଖ୍ରୀଷ୍ଟାବ୍ଦର ଶେଷ ଭାଗରେ କଲମ୍ବସ୍ଙ୍କର ଆଗ୍ରହରେ ସ୍ପେନ୍ର ସମ୍ରାଟ ତାଙ୍କୁ 17ଟି ଜାହାଜ ସହ 1500 ନାବିକ ଦେଇ ଦ୍ୱିତୀୟ ଜଳଯାତ୍ରା ପାଇଁ ଅନୁମତି ଦେଲେ। ଏଥିରେ ସେ ଜାମାଇକା ସହ ଅନ୍ୟ କେତୋଟି ଦ୍ୱୀପ ଆବିଷ୍କାର କରିଥିଲେ, କିନ୍ତୁ ସର୍ତ୍ତ ଅନୁଯାୟୀ ସେ ସ୍ପେନ୍କୁ ଜାହାଜର ପୂର୍ଣ୍ଣ ସୁନା ଉପହାର ଆଣି ଦେଇପାରିନଥିଲେ ମଧ୍ୟ ଆବିଷ୍କୃତ ନୂତନ ଭୂଭାଗଗୁଡ଼ିକରେ ସ୍ପେନ୍ର ଉପନିବେଶମାନ ସ୍ଥାପନ କରିବାରେ କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ଉପନିବେଶର ସେ ସ୍ପେନୀୟମାନଙ୍କର ଖରାପ ବ୍ୟବହାରରେ ଅତିଷ୍ଠ ହୋଇ ସେ 1496 ଖ୍ରୀଷ୍ଟାବ୍ଦରେ ସ୍ପେନ୍ ପ୍ରତ୍ୟାବର୍ତ୍ତନ କଲେ। ମାତ୍ର ତାଙ୍କୁ ଉପନିବେଶର ଅପ୍ରିୟ ଶାସକ ରୂପେ ଅଭିହିତ କରି ସ୍ପେନ୍ର କାରାଗାରକୁ ପଠାଇ ଦିଆଗଲା। ଅବଶ୍ୟ ତାଙ୍କୁ 2 ବର୍ଷ ପରେ ମୁକ୍ତ କରିଦିଆଯାଇ 1498 ଖ୍ରୀଷ୍ଟାବ୍ଦରେ ତୃତୀୟ ଥର ପାଇଁ ଜଳଯାତ୍ରା ପାଇଁ ଅନୁମତି ଦିଆଗଲା। ଏଥର ସେ ଦକ୍ଷିଣ ଆମେରିକାର ତ୍ରିନିଦାଲ ସହ ଅନ୍ୟ କେତେକ ଅଞ୍ଚଳ ଆବିଷ୍କାର କରି ଫେରିଆସିଲେ। 1503 ଖ୍ରୀଷ୍ଟାବ୍ଦରେ କଲମ୍ବସ୍ ଚତୁର୍ଥ ଓ ଶେଷ ଥର ପାଇଁ ଏକ ଅପେକ୍ଷାକୃତ ଛୋଟ ଅଭିଯାତ୍ରାରେ ବାହାରି ୱେଷ୍ଟଇଣ୍ଡିଜ୍ ସହ ଦକ୍ଷିଣ ଆମେରିକାର ହଣ୍ଡୁରା ଆଦି ସ୍ଥାନ ଆବିଷ୍କାର କରିଥିଲେ। ଏଥର ସେ ଚୀନରେ ପହଞ୍ଚି ଯାଇଛନ୍ତି ବୋଲି ଭାବିଥିଲେ। ଏହି ଜଳଯାତ୍ରାରୁ ଫେରିବାର 2 ବର୍ଷ ପରେ 1506 ଖ୍ରୀଷ୍ଟାବ୍ଦରେ ସ୍ପେନ୍ରେ ତାଙ୍କର ଦେହାନ୍ତ ହୋଇଥିଲା। ମାତ୍ର ସେତେବେଳକୁ ତାଙ୍କର ଆବିଷ୍କାର ଦ୍ୱାରା ପୃଥିବୀର ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। କଲମ୍ବସ୍ଙ୍କ ଦ୍ୱାରା ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଦକ୍ଷିଣ ଆମେରିକାର ପ୍ରମୁଖ ଅଞ୍ଚଳମାନ ହଣ୍ଡୁରା ଉପକୂଳ, ନିକାରଗୁଆ, ଦାରିକ ଓ ଭେନେଜୁଏଲା ଆଦି ନୂତନ ଭୂଖଣ୍ଡମାନ ଆବିଷ୍କୃତ ହୋଇଥିଲା। ଏଗୁଡ଼ିକ ପ୍ରକୃତପକ୍ଷେ ଆମେରିକା ମହାଦେଶର ପ୍ରମୁଖ ଅଂଶବିଶେଷ ଥିଲା, କିନ୍ତୁ ଏହି କାଳଜୟୀ ଆବିଷ୍କାର ବିଷୟରେ ଏହାର ଆବିଷ୍କର୍ତ୍ତା କଲମ୍ବସ୍ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଅଜ୍ଞ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ଦ୍ୱାରା ଆବିଷ୍କୃତ ଏହି ଭୂଭାଗ ଗୁଡ଼ିକ ଏସିଆ ମହାଦେଶର ଭାରତ ଓ ଚୀନ ଆଦି ଅଞ୍ଚଳ। ତାଙ୍କର ଜୀବିତ ଅବସ୍ଥାରେ 1497 ଖ୍ରୀଷ୍ଟାବ୍ଦରେ ଇଟାଲୀର ଫ୍ଲୋରେନ୍ସ ଅଧିବାସୀ ନାବିକ ଆମେରିକୋ ଭେସ୍ପୁସି ଏହି ନୂତନ ଭୂଭାଗକୁ ଜଳଯାତ୍ରା କରି ତାଙ୍କ ଦ୍ୱାରା ଏକ ନୂତନ ଭୂଭାଗର ଆବିଷ୍କାର ହୋଇଛି ବୋଲି ତାଙ୍କ ଭ୍ରମଣ କାହାଣୀ ପୁସ୍ତକରେ ପ୍ରକାଶ କଲେ ଏବଂ ଆମେରିକୋଙ୍କର ନାମାନୁସାରେ ଏହି ଭୂଭାଗକୁ ଦକ୍ଷିଣ ଆମେରିକା ଓ ଉତ୍ତର ଆମେରିକା ମହାଦେଶ ବୋଲି ନାମକରଣ କରାଗଲା। ମାତ୍ର ଏହାର 5 ବର୍ଷ ପୂର୍ବରୁ 1492 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟୋଫର କଲମ୍ବସ୍ ଏହି ଭୂଭାଗକୁ ଆବିଷ୍କାର କରିସାରିଥିଲେ। ମାତ୍ର କଲମ୍ବସ୍ ପ୍ରକୃତପକ୍ଷେ ଭାରତକୁ ଏକ ନୂତନ ଜଳପଥର ଆବିଷ୍କାର ପାଇଁ ଆଗ୍ରହୀ ଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ସେ ଆମେରିକା ପରି ଏକ ନୂତନ ଭୂଭାଗରେ ପହଞ୍ଚି ଯାଇଥିଲେ। ବର୍ତ୍ତମାନର ବିଶେଷଜ୍ଞମାନଙ୍କ ମତରେ ପଶ୍ଚିମ ଗୋଲାର୍ଦ୍ଧରେ ପ୍ରଥମେ ପହଞ୍ଚି ପାରିଥିବା ୟୁରୋପୀୟ ଥିଲେ ଭାଇକିଙ୍ଗସ୍। ସେ ଜଳପଥରେ ସମୁଦ୍ର ଯାତ୍ରା କରି ପ୍ରଥମେ ବର୍ତ୍ତମାନର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ, ଲାବ୍ରାଡୋର୍ ଏବଂ ନ୍ୟୁ ଇଂଲଣ୍ଡରେ ପ୍ରାୟ 1000 ଖ୍ରୀଷ୍ଟାବ୍ଦ ବେଳକୁ ପଦାର୍ପଣ କରିଥିଲେ। ଦ୍ୱିତୀୟତଃ ମୃତ୍ୟୁ ପର୍ଯ୍ୟନ୍ତ କଲମ୍ବସ୍ ଜାଣିନଥିଲେ ଯେ ସେ ନୂତନ ରୂପେ ଆବିଷ୍କାର କରିଥିବା ଭୂଭାଗଟି ପ୍ରକୃତରେ କେଉଁ ଦେଶ ଅଟେ। ମାତ୍ର
1492 ଖ୍ରୀଷ୍ଟାବ୍ଦରେ କଲମ୍ବସ୍ କରିଥିବା ସଫଳ ନୌଯାତ୍ରାରେ ଯଦିଓ ସେ ନିଜ ଦେଶକୁ ଏସିଆ ମହାଦେଶର ମସଲା ଆଣିପାରିନଥିଲେ କିନ୍ତୁ ସେ ସାଙ୍ଗରେ ଆଣିଥିବା ସାମାନ୍ୟ ପରିମାଣର ସ୍ୱର୍ଣ୍ଣ ନମୁନା ଏବଂ ଅଳ୍ପ କେତେକ ସଂଖ୍ୟକ ଆଦିମ ଅଧିବାସୀ ୟୁରୋପୀୟମାନଙ୍କ ମଧ୍ୟରେ ସେ ନୂତନ ଭୂଭାଗରୁ ଅଧିକ ସ୍ୱର୍ଣ୍ଣ ଓ କ୍ରୀତଦାସ ଲାଭ କରିବାର ଆଶାକୁ ଉଜ୍ଜୀବିତ କରିଥିଲା। ସେମାନେ ମଧ୍ୟ ସେଠାରେ ନିର୍ବିଘ୍ନରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାକୁ ସ୍ୱପ୍ନ ଦେଖୁଥିଲେ। ଏହା ସ୍ପେନ୍ ସମ୍ରାଟ ଫର୍ଡିନାଣ୍ଡ ଓ ସାମ୍ରାଜ୍ଞୀ ଇସାବେଲାଙ୍କ ଦ୍ୱାରା କଲମ୍ବସଙ୍କୁ ଅଧିକ ତିନି ଗୋଟି ସମୁଦ୍ର ଯାତ୍ରାର ପୃଷ୍ଠପୋଷକତା କରିବାକୁ ଉତ୍ସାହିତ କରିଥିଲା। ଅନ୍ୟ ନାବିକମାନେ ମଧ୍ୟ ଏହି କାରଣରୁ ରାଜ ପୃଷ୍ଠପୋଷକତା ଲାଭ କରି ସେହି ଭୂଭାଗର ମୁଖ୍ୟ ଅଂଶକୁ ପ୍ରବେଶ କରିପାରିଥିଲେ। ପ୍ରାୟତଃ 1500 ଖ୍ରୀଷ୍ଟାବ୍ଦ ବେଳକୁ ଜଣାପଡ଼ିଥିଲା ଯେ କଲମ୍ବସ ଯେଉଁ ନୂତନ ଭୂଭାଗକୁ ଭ୍ରମାତ୍ମକ ରୂପେ ବା ଭୁଲରେ ଭାରତ ବୋଲି ଚିହ୍ନିତ କରିଥିଲେ ତାହା ପ୍ରକୃତରେ ଭାରତ ନଥିଲା ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଏକ ନୂତନ ଭୂଭାଗ ଥିଲା ଯାହା ପର୍ଯ୍ୟନ୍ତ ସେ ସମଗ୍ର ୟୁରୋପକୁ ଅଜ୍ଞାତ ମାନେ ସମଗ୍ର ୟୁରୋପକୁ ଏହା ଅଜ୍ଞାତ ଥିଲା। ଏହା ଇଟାଲୀୟ ଭୂଗୋଳବିତ୍ ଆମେରିକୋ ଭେସ୍ପୁସିଙ୍କ ଦ୍ୱାରା ବିସ୍ତୃତ ରୂପେ ପ୍ରକାଶିତ ହୋଇଥିଲା। ଭେସ୍ପୁସିଙ୍କର 1504 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ମୁନ୍ସ ନୋପ୍ସ ବା ଏକ ନୂତନ ବିଶ୍ୱ ପୁସ୍ତକରୁ ଏହି ନୂତନ ଭୂଖଣ୍ଡ ବିଷୟରେ ସବିଶେଷ ତଥ୍ୟ ଉପଲବ୍ଧ ହୋଇଥିଲା। ପଶ୍ଚିମ ଗୋଲାର୍ଦ୍ଧରେ ଏହି ନୂତନ ଭୂଖଣ୍ଡକୁ ଆମେରିକୋ ଭେସ୍ପୁସିଙ୍କର ନାମର ପ୍ରଥମ ଭାଗ ଅନୁଯାୟୀ ଆମେରିକୋ ବା ଆମେରିକା ନାମରେ ନାମିତ କରାଗଲା। ଷ୍ଟୁଡେଣ୍ଟସ୍ ମାନେ ଏହି ଚାପ୍ଟରଟି କମ୍ପ୍ଲିଟ୍ ହେଲା। ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ରହୁଥିବ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଥ୍ୟାଙ୍କ ୟୁ।